ରାଧେ ରାଧେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା କଞ୍ଚା ବାଦାମର କଷା ବା ତରକାରୀ। ଚାଲନ୍ତୁ, ମୁଁ ଏଠି କଡ଼େଇ ବସେଇ ଦେଇଛି, ଗରମ ହୋଇଗଲାଣି, ଏବେ ତେଲ ଦେଇଦେବା। ତେଲ ଆମର ଗରମ ହୋଇଗଲାଣି, ଏବେ ଆମେ ଜିରା ପକେଇଦେବା। ଏବେ ଆମେ ଏଥିରେ ଦେବା ଗୋଟେ ତେଜପତ୍ର, ଦୁଇଟା ଲବଙ୍ଗ, ଗୋଟେ ଅଳେଇଚ, ଆଉ କିଛି ଜାଇଫଳ ଗୁଣ୍ଡ କରିକି ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା କିଛି କଟା ଟମାଟୋ। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦେବା। ଏଥିରେ ଆମେ ଧନିଆ ଗୁଣ୍ଡ ଏଥିରେ ଦେଇଦେବା। ଜିରା ଆଉ ଅଦା ବଟା ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହେଲାଣି, ଏଥିରେ ଆମେ ଦେଇଦେବା କାଜୁ ଆଉ ଚାରୁମଗଜର ପେଷ୍ଟ। ଏଥିରେ ଟିକେ ଭଲ ଭାବରେ ଭାଜି ନେବା। ମସଲା ବହୁତ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ଏଥିରେ ଦେଇଦେବା ସିଝା ଆଳୁ। ଦେବା କିଛି କସ୍ତୁରୀ ମେଥି, ଏଥିରେ ଦେଇଦେବା ସିଝା ହେଇଥିବା ବାଦାମ। ବିଲକୁଲ ଫ୍ରେଶ୍ ବାଦାମ ନିଅନ୍ତୁ, ଶୁଖିଲା ବାଦାମ ଆଦୌ ନିଅନ୍ତୁନି, କାରଣ ଶୁଖିଲା ବାଦାମର ଟେଷ୍ଟ ଅଲଗା ଆସିବ, କଞ୍ଚା ବାଦାମର ଟେଷ୍ଟ ବି ଅଲଗା ଆସିବ। ତ କଞ୍ଚା ବାଦାମ ହିଁ ନେଇକି ଯେବେ ବି ବାଦାମ କଷା କରୁଛନ୍ତି ନିଅନ୍ତୁ। କଞ୍ଚା ବାଦାମକୁ ଛଡ଼େଇକି ମୁଁ 3 ଘଣ୍ଟା ପାଣିରେ ଏହାକୁ ଭିଜେଇ ଦେଇଥିଲି, ତାପରେ ଏହାକୁ ସିଝା ହେଇଛି। 2-3 ଘଣ୍ଟା ନିଶ୍ଚିନ୍ତ ଭାବରେ ଭିଜନ୍ତୁ, ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଟିକେ ପାଣି ଦେବା। ବାଦାମ ଆଳୁ ଆଗରୁ ସିଝା ହେଇଛି, ତ ବେଶୀ ପାଣି ଦେବାନି, ଅଳ୍ପ ଟିକେ ଦେବା, ଯେହେତୁ ଆମକୁ କଷା କରୁଛେ ଅଳ୍ପ ପାଣି ଦେବା। ଆମେ ବାଦାମ ରସ ବହୁତ ହିଁ ବଢ଼ିଆ ଲାଗେ, ରୁଟି ପରଟା ଭାତ ଯାହା ସେଥିରେ ଏମିତି ଖାଲି ଖାଇଯାଏ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, ଯେବେ ବି ନେଉଛନ୍ତି ପୁରା ନଗଦ ବାଦାମ ନିଅନ୍ତୁ, ଶୁଖିଲା ବାଦାମ ତ ଆଦମ ନିଅନ୍ତୁନି। ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ବିଲକୁଲ ହୋଇଗଲାଣି, ପାଣି ବି ଆମର ନାହିଁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିବା, ଟିକେ ଡାଲଚିନି ଗୁଣ୍ଡ ଏଥିରେ ଦେବା, କିଛି ଗୋଲମରିଚ ଗୁଣ୍ଡ ଦେବା, ଶେଷରେ କିଛି ଧନିଆ ପତ୍ର ଦେଇକି ଉଗୁଳେଇକି ପ୍ଲେଟ୍କୁ ବାହାର କରିଦେବା। ବହୁତ ହିଁ ଟେଷ୍ଟି ଲାଗେ, ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ।
देखो मो प्लेट को बाहर कर देछी निश्चित भाव थोड़े ट्राए करूँ आपण मैं देखा गोटे नुआ रेसीपी साथ राधे राधे धन्यवाद।